ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚୁନା ମାଛ, ନଈ ବଢ଼ି ଆସିଥିଲା, ଯେଉଁ ବିଲରେ ପାଣି ହେଇଥିଲା, ସେଥିରେ ଚୁନା ମାଛ ବିକ୍ରି ଆସିଥିଲା, ମୁଁ କିଣିଥିଲି। ଆଉ ଏ ବଡ଼ ମାଛଟି ବାଳିଆ ପଦା ଯିଏ ରଖିଦେଇଥିଲି। ଆଉ ଚୁନା ମାଛ ଆଉ ଭେଣ୍ଡି ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା ନେଇ ଆସି ଅଳ୍ପ ମୁଠେ ପଖାଳ ଥିଲା, ଖାଇଦେଲି। ଖାଇସାରିକି ଆରମ୍ଭ କଲି ରୋଷେଇ। ରୋଷେଇ ସାଙ୍ଗ ତ ଜାଣିଥିବେ, ଦେଶୀ ଆଇଟମ୍ ସବୁ ମୋର। ଆଉ ବାଡ଼ିରେ ତ ପାଣି ସବୁ ପଶିଯାଇଛି, ପରିବା ତ ନଷ୍ଟ ହେଇଯାଇଛି, ଆଉ ପରିବା ପତ୍ର ନାହିଁ, ଯାହା କିଣିବା ଖାଇବା। ଆଉ ପରିବା ତ ବହୁତ ହାଇ ରେଟ୍। ବାରରେ ଟିକେ ଆଇଁଷ ହେଲେ ହେବ, ନହେଲେ ନାହିଁ। ଆଉ ପଖାଳ ସାଙ୍ଗକୁ ତ ଯାହା ଯେମିତି କରି ଖାଇଦେବ, ଗରମ ସାଙ୍ଗକୁ ଆଇଟମ୍ ଟିକେ ଦରକାର। ଭିଡ଼ିଓଟା ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ଭଜା ମାଛ, ସୋରିଷ ବାଟଣା ଦେଇକି ଟିକେ ମାଛ ଝାଲ କରିଦେଲି, ତା ସାଙ୍ଗକୁ ଗରମ ଭାତ ଆଉ ଜମିଯିବ ଖାଇବା ପାଇଁ। ଆଉ କଲରା ଟିକେ ଭାଜି ଦେଇଥିଲି ଖାଲି ତେଲରେ, ଆଉ କଦଳୀ ଗଛ, ଭେଣ୍ଡା, ଆଳୁ ତା ଟିକେ ଗରମ ମସଲା ଦେଇକି ଭଲକି ରାନ୍ଧିଥିଲି, ଅଦା ପିଆଜ ରସୁଣ ଦେଇକି ମାଛ ଝାଲ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।